ନା ଅଛି କାନ୍ଥ, ନା ଅଛି ଛପର, ମାତ୍ର କେଇ ଖଣ୍ଡ ମାଟି ଅତଡ଼ା ଓ ବାଉଁଶକୁ ଭରସା କରି ମୁଣ୍ଡ ଉପରେ ଅଛି ପଲିଥିନ୍। ଆଉ ତା ତଳେ ରୁହନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ପଞ୍ଚାୟତର କାଶିଡିହି ଗାଁର ଦିବ୍ୟାଙ୍କ ଧନେଶ୍ୱର ସିଂ ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ 2 ବର୍ଷର ଶିଶୁ। ଶୀତ କାକରରେ ପୁରା ପରିବାରକୁ ଧରି ଏହି ଦଦରା ଘରେ ମୁଣ୍ଡ ଗୁଜିଛନ୍ତି ଧନେଶ୍ୱର। ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ମିଳୁଛି ରାସନ କାର୍ଡରେ ଚାଉଳ ଗଣ୍ଡେ, ଏପରିକି ଦିବ୍ୟାଙ୍ଗ ଭତ୍ତା ମଧ୍ୟ ସାତ ସପର ହୋଇଥିବା ବେଳେ ଏବେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଧନେଶ୍ୱର। ଆଜ୍ଞା 3 ବର୍ଷ ହେଲାଣି ରହିଛି, ତ ଚାଉଳ କାର୍ଡ ବି ନାହିଁ, ତ କିଛି ବି ମୁଁ କରିପାରୁନି ଏଠି ଅସୁବିଧା। ମାନେ ଆଜ୍ଞା ମୁଁ କେମିତି ପାରିବି, ତ ମୁଁ କିଛି ହ୍ୟାଣ୍ଡିକ୍ୟାପ୍, ମୁଁ ହ୍ୟାଣ୍ଡିକ୍ୟାପ୍ ନା, ତ ମୁଁ କିଛି କାମ କରିପାରୁନି। ମୁଁ ଚାହୁଁଛି ଯେ ଟିକେ ଘର ଗୋଟେ ଆଜ୍ଞା କରିଦେଉନ୍, ଆଉ ମୋର ବିପିଏଲ୍ କାର୍ଡ଼ଟା ଟିକେ କରିଦେଉନ୍। ପର ଘରେ ଗାଡ଼ି ଧୋଇଲେ ସେଥିରୁ ଯାହା ରୋଜଗାର ହୁଏ ପରିବାର ଚଳାଇବା ଭାରି କଷ୍ଟକର। ଅନ୍ୟପଟେ କେତେ କାହାକୁ ଗୁହାରି କଲେଣି ଧନେଶ୍ୱର, ତଥାପି ଧନେଶ୍ୱରଙ୍କ ପରିବାରର ଦୁଃଖ ଉପରେ କାହାର ନଜର ପଡ଼ିଲାନି। ରାସନ କାର୍ଡ ଏବଂ ଘରଟିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ରହୁଛୁ ବହୁତ କଷ୍ଟ ଦୁଃଖରେ ରହୁଛୁ, ଏରକ ମାଗି ଯାଚି ଆଣିକି ଖାଉଛୁ, ଆଉ ତା ଘର ନାହିଁ, ଦୁଆର ନାହିଁ, ଆଉ ପଲିଥିନ୍ ଟାଙ୍ଗିକି ରହିଛି, ଆଉ ତାର କାର୍ଡ଼ ବି ନାହିଁ, କିଛି ନାହିଁ, ସେ ବହୁତ ହଇରାଣରେ ଚଳୁଛୁ। ସରକାରକୁ ତା କାର୍ଡ଼ ଗୋଟେ କରିଦେଉନ୍ତି, ଆଉ ଘର ଟିକେ ଦେଉନ୍ତି, ଦେଖନ୍ତୁ ଆପଣ ପଲିଥିନ୍ ଟାଙ୍କି ଆଉ ନଦୀର କାଶି କାଟି ଆଣିକି ଘର କରିଛି ସେ। ଆଜ୍ଞା 3 ବର୍ଷ ହେଇଗଲାଣି, ତାର କିଛି ନାହିଁ, ତ ବହୁତ ଅସୁବିଧାରେ ସିଏ ରହୁଛି ଆଉ। ଘର ଦ୍ୱାର ନାହିଁ, ଖାଇତେ ପିତେ ନାହିଁ ଆଉ। ଆଜ୍ଞା ସେଇଟା ତ ସରକାର ତ କିଛି ବୁଝୁନାହାନ୍ତି ଆଉ, ସରକାର ତ ଯାହା ଦେବା କଥା ନିହାତି ଦେଇଥାନ୍ତେ, ଘର ଫର ନିହାତି ତ ବହୁତ ଲୋକକୁ ତ ଦେଉଛନ୍ତି, କିନ୍ତୁ ଏ ହ୍ୟାଣ୍ଡିକ୍ୟାପ୍ ଲୋକକୁ କାହିଁ ଦେଉନାହାନ୍ତି, ସେଇଟା ମୁଁ କହିବାକୁ ଚାହୁଁଛି ଆଉ। ଗରିବ ଗୁରୁପାଙ୍କ ପାଇଁ କାହିଁ କେତେ ଯୋଜନା, କିନ୍ତୁ ଏହି ଦିବ୍ୟାଙ୍କ ଧନେଶ୍ୱର ସିଂଙ୍କ ଦୁର୍ଦ୍ଦଶା ଦେଖିବା ପରେ ଯୋଜନା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।